ଇଏ କମିଟିର ନାଁ ନାହିଁ, କିନ୍ତୁ ଜଣେ ଚେୟାରମ୍ୟାନ୍ ଇଏ ଭାବୁଛନ୍ତି ଗୋଟେ ଖଦି ବୋର୍ଡ଼ ଚେୟାରମ୍ୟାନ୍ କରିଦେଲେ ବିଶ୍ୱର କାଲି ଆଉ। ଶୁଣନ୍ତୁ, ବବି ଦାସ ଖାଲି ତ ଦେଖାଯାଉନାହାନ୍ତି, ଯେଉଁମାନେ ଷ୍ଟାର୍ କ୍ୟାମ୍ପେନ୍ରେ 4 ଜଣଙ୍କ ନାଁ 40 ଜଣଙ୍କ ନାଁ ଥିଲା, ସେଥିରୁ ଆପଣ ଦେଖୁଛନ୍ତି ବିକେ ପାଣ୍ଡିଆନ୍ଙ୍କୁ ଦେଖୁଛନ୍ତି କି, ମାନସ ମଙ୍ଗରାଜୁ ଦେଖୁଛନ୍ତି। କଥା ହେଉଛି ଏବେ ବି ସେଇ ବିକେ ପାଣ୍ଡିଆନ୍ ସେଇ ବବି ଦାସ ଦଳର ଚଲାଉଛନ୍ତି, ଦଳର ଗୋଟେ ବାଇଲ ଅଛି, ବାଇଲ ଅନୁସାରେ କାମ ହେବା କଥା। କେତେବେଳେ ସେ ବସୁଛନ୍ତି ଶୋଉଛନ୍ତି ଗଞ୍ଜେଇ ଟାଣିକି ପାଣ୍ଡିଆନ୍ ବିଳି ବିଳେଇକି କ'ଣ କହିଦେଉଛନ୍ତି, ଆଜି ସନ୍ତୁର୍ଦ ମିଶ୍ର ପଲିଟିକାଲ ସେକ୍ରେଟେରୀ, କାଲି ଗୋଟେ କମିଟି କରିଛନ୍ତି। ସାଧାରଣ ଗୋଟେ କ୍ଲବ ତିଆରି ହୁଏ, କ୍ଲବରେ ଦେଖିଥିବେ ଗୋଟେ କ୍ଲବର ନାଁ ଥିବ, ଏ କମିଟିର ନାଁ କ'ଣ, କାଲି କାଗଜଟି ଛାଡ଼ିଦେଇଛନ୍ତି ମାର୍କେଟକୁ କିମ୍ବା ପ୍ରେସ୍କୁ, ସେ କମିଟିର ନାଁ ନାହିଁ। ଏକ ଦୁଇ ରହୁଛି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ପରେ ଆପଣଙ୍କର ଦେଖିଛନ୍ତି କି ତା'ପରେ ସେକ୍ରେଟେରୀ ଅଛନ୍ତି କି ଅଲଗା ଗୋଟେ ପଦପଦବୀ ଧାରି 5 ଜଣ ପଦବୀ ଅଛନ୍ତି, କିଛି ଅଛନ୍ତି କିଛି ନାହିଁ। ଇଏ କମିଟିର ମୂଲ୍ୟହୀନ, କମିଟିର ନାଁ ନାହିଁ। ଏକ ଦ୍ୱିତୀୟ ହେଉଛି ଯାହାକୁ ଚେୟାରମ୍ୟାନ୍ କରିଛନ୍ତି, ସାରା ଓଡ଼ିଶାରେ 24 ବର୍ଷ ଶାସନ କଲାପରେ ବିଜୁ ଜନତା ଦଳ, ଆପଣ 2 ଜଣ ବ୍ୟକ୍ତି ଦେଖିବେ ସର୍ବସାଧାରଣରେ ଭରା ମିଟିଂରେ 40,000-50,000 ସେ ମିଟିଂରେ ଲୋକ ଥିଲାବେଳେ, ବିଜୁ ଜନତା ଦଳ କର୍ମୀ ଥିଲାବେଳେ 2 ଜଣ ବ୍ୟକ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଥାଇକି ବି 2 ଜଣଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ, ଜଣେ ପ୍ରମିଳା ବିଷୟ କହିଥିଲେ ଆଉ ଜଣେ ଦେବୀ ମିଶ୍ର କହିଥିଲେ। ଦେବୀ ମିଶ୍ର 40,000-20,000 ଲୋକ ଥିଲାବେଳେ ସେ ମିଟିଂରେ କହିଥିଲେ ଯେ 17 ବର୍ଷ ଯିଏ ମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଥିଲେ ସିଏ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ୍। ତେଣୁ ବିକେ ପାଣ୍ଡିଆନ୍ ଏବେ ଯେହେତୁ ପ୍ରତ୍ୟେକ ରାଜନୀତିରେ ନଥିଲେ ବି ପରୋକ୍ଷ ରାଜନୀତିରେ ଅଛନ୍ତି, ତାଙ୍କର ଏକ୍ସ ହ୍ୟାଣ୍ଡେଲ୍ ଦେଖନ୍ତୁ, ଟ୍ୱିଟର୍ ହ୍ୟାଣ୍ଡେଲ୍ ଦେଖନ୍ତୁ, ସିଏ ଓଡ଼ିଶାବାସୀ ପାଇଁ ବେଶୀ ଚିନ୍ତିତ, ଆଳୁ ପାଇଁ ବେଶୀ ଚିନ୍ତିତ। ତେଣୁ ସେ ଲୋକ ଏବେ ବି ସେଇ ଦଳକୁ ତିଆରି କାଗଜ କରୁଛନ୍ତି, ଏବଂ କାଗଜର ମୂଲ୍ୟ ହେଲା ଯଦି ଜାଣିବା ଶୁଣିବା ଲୋକ ରାଜନୀତି କରନ୍ତେ, ଗୋଟେ କାଗଜ ଛାଡ଼ି ଦେଉଛନ୍ତି, ଆପଣମାନେ ଗଣମାଧ୍ୟମ ପ୍ରଚାରିବା ଦରକାର ତାଙ୍କ ବିଜେଡ଼ି ଆମ ଯେଉଁମାନେ ଅଛନ୍ତି ଆଉ ମୁଁ ବରିଷ୍ଠ ନେତାମାନେ, ଯେ କାଗଜର କ'ଣ କମିଟି ନାଁ କ'ଣ, ଗୋଟେ ଥାଏ ରାଜନୈତିକ ବିଷୟ ଯେଉଁ ବେପାର କମିଟି କି ଯୁବ କମିଟି, ଲିଗାଲ୍ ସେଲ୍, କୃଷକ ସେଲ୍, ଏ କମିଟି ସବୁ ଅଛି, ଏ କମିଟିର ନାଁ ନାହିଁ, କିନ୍ତୁ ଜଣେ ଚେୟାରମ୍ୟାନ୍ ଇଏ ଭାବୁଛନ୍ତି ଗୋଟେ ଖଦି ବୋର୍ଡ଼ ଚେୟାରମ୍ୟାନ୍ କରିଦେଲେ ଦେବୀ ମିଶ୍ର କାଲି ଆଉ, ଖଦି ବୋର୍ଡ଼ର ଚେୟାରମ୍ୟାନ୍ ହେଲା ଭଳିଆ ଗୋଟେ ଦେବୀ ମିଶ୍ର ବି ଖୁସି ହେଉଥିବେ। କଥା ହେଉଛି ଏବଂ ଯେଉଁମାନେ ଯୁବ ଚେହେରା ଛାତ୍ର ଚେହେରା ଅଛନ୍ତି, ଆପଣ ଦେଖିବେ ଟୁବୁ ତ୍ରିପାଠୀ ଅଛନ୍ତି, ଆମର ଛାତ୍ରର ବାଙ୍କିରୁ ଜିତିଛନ୍ତି, ତାଙ୍କ ନାଁ ତା ଭିତରେ ଅଛି। ଆପଣ ଦେଖିବେ ବ୍ୟୋମକେଶ ରାୟଙ୍କ ନାଁ ଅଛି, ଯେ ଯୁବସଭା ଯୁବ ଚେହେରା ଯୁବକମାନଙ୍କର କାମ କରୁଥିଲେ, ପ୍ରଣବ ବଳବନ୍ତ ରାୟ ଯୁବଙ୍କ କଥା ବୋଧେ ସର୍ବାଧିକ ବୁଝୁଥିଲେ, ଯୁବ ବିଜୁ ଯୁବ ଜନତା ଦଳ ସର୍ବାଧିକ ବୁଝୁଥିଲେ, ପ୍ରଣବ ବଳବନ୍ତ ରାୟ ତାଙ୍କ ନାଁ ଏ ଭିତରେ ଅଛି ନାହିଁ। ଆଉ ଗୋଟେ କଥା ହେଉଛି ଡ୍ୟାନି ଘଡ଼େଇ, ଡ୍ୟାନି ଘଡ଼େଇ ଯଦି ଓଡ଼ିଶା ରାଜନୀତିରେ ବିପିୟୁଟି ସଂଘକୁ ଏକାଠି କରାଇବା, ଛାତ୍ରମାନଙ୍କୁ ଏକାଠି ଏକତ୍ରିତ କରିବା, ଏବଂ ବିପିୟୁଟି ସଂଘ ଆଡ଼ୁଆଳରେ ଯେଉଁ ବଡ଼ ବଡ଼ ମିଟିଂ କରନ୍ତି ତାକୁ ଡ୍ୟାନି ଘଡ଼େଇ କରାଉଥିଲେ, ଡ୍ୟାନି ଘଡ଼େଇଙ୍କି ନାଁ ନାହିଁ। ତେଣୁ ରାଜନୀତି ଦଳ ଖାଲି ମୁଁ ନାଁ ଦେଇଦେବି, ନାଁ ଘରେ ଶୋଇଥିବେ, କିନ୍ତୁ କାମ କରିବା କାର୍ଯ୍ୟଦକ୍ଷତା ଯଦି ସାଧାରଣ ଭାବରେ ନ କରାଯିବ, ଇଏ ବିଜୁ ଜନତା ଦଳ ଆଗକୁ ଯିବା ଭାରି କଷ୍ଟକର ହେବ। ଏବଂ ବିଜୁ ଜନତା ଦଳକୁ କେମିତି କାଗଜ କଲମ, ଯେହେତୁ ମୋ କଥା ପାଣ୍ଡିଆନ୍ଙ୍କ ନାଁ ଏତେ ରହିବା କଥା, ପାଣ୍ଡିଆନ୍ କାହିଁ ଉଇ ରହିବେ, ପାଣ୍ଡିଆନ୍ ତ ସବୁ କାମ କରୁଛନ୍ତି, ଚିଠା ଦେଉଛନ୍ତି। ସେ ଯେତେବେଳେ ମମତା ମହନ୍ତ ପଳେଇଲେ ସରୋଜିନୀ ହେମ୍ରଙ୍କୁ ଡାକି ଆଣିଲେ ଯେ ତୁମେ ପ୍ରେସ୍ କନ୍ଫରେନ୍ସ କର, ଆରେ ସରୋଜିନୀ ହେମ୍ରଙ୍କୁ କାହିଁକି ତୁମେ ରାଜ୍ୟସଭା ପଠାଉନଥିଲ, ସରୋଜିନୀ ହେମ୍ରଙ୍କୁ କାହିଁକି ଏମ୍ପି କ୍ୟାଣ୍ଡିଡେଟ୍ ଦେଉନଥିଲ, ତୁମେ କାହିଁକି ଅଲଗା ଲୋକଙ୍କୁ ଦେଉଥିଲ ମୟୂରଭଞ୍ଜରେ। ଚୈତନ୍ୟ ମାଝୀଙ୍କ ନାଁ ମୟୂରଭଞ୍ଜ ଆଜି ବି ଅଛି, ଚୈତନ୍ୟ ମାଝୀଙ୍କ ଝିଅ ହେଉଛନ୍ତି ସରୋଜିନୀ ହେମ୍ରମ, ତାଙ୍କୁ ତ ଦେଇଥିଲେ ସେ ଜିତିଥାନ୍ତେ। ସେଠି କ'ଣ କଲ ନା ତୁମେ ତୁମର ବୁଦ୍ଧିବିଦ୍ୟା ଲଗେଇଲ, ବୁଦ୍ଧିବିଦ୍ୟା ଲଗେଇ ଫେଲ୍ ହେଲ, ଫେଲ୍ ହେଲା ପରେ ଯେତେବେଳେ ମମତା ମହନ୍ତ ପଳାଉଛନ୍ତି, ସେତେବେଳେ ମମତା ଆମେ ଆସିକି ଚେହେରା ହେଉଛନ୍ତି ସରୋଜିନୀ ହେମ୍ରଙ୍କୁ ଡାକିଦେବା, ସେ ମୟୂରଭଞ୍ଜ କଥା କହିଲେ ଲୋକ ଶୁଣିବେ। ତେଣୁ ଲୋକ ଏଇ ଯେଉଁ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଶୈଳୀରେ ଭିକେ ପାଣ୍ଡିଆନ୍ ଯେଉଁ ଭେଳିକି ଚଲେଇଛନ୍ତି, ତେଣୁକରି ଭେଳିକି ନ ଚଲେଇ ସେ ନିଜେ ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ଓଡ଼ିଶା ଯାକ ବୁଲନ୍ତୁ, କାହିଁକିନା ନବୀନ ପଟ୍ଟନାୟକ ତାଙ୍କୁ ମ୍ୟାଣ୍ଡେଟ୍ ଦେଇସାରିଛନ୍ତି ଯେ ସେ ଜଣେ କର୍ମଦକ୍ଷତା ଏବଂ କାମ ଜାଣିଛି। ତେଣୁ ସେ ଲୋକ ତା ବୁଲିଲେ ଲୋକ ତାଙ୍କ ମନକୁ ମନ ଯେଉଁମାନେ ବିଜୁ ଜନତା ଦଳ ରହିବା କଥା ରହିବେ କି ବିଜୁ ଜନତା ଦଳ ଯେଉଁମାନେ ଛାଡ଼ିବା କଥା ଛାଡ଼ିବେ। ମୁଁ କହିଲି ଆପଣ ଏଇଟା ସାଂଗଠନିକ ସମ୍ପାଦକ ଲିଷ୍ଟ ନୁହଁ, ବବି ଦାସ ବିକେ ପାଣ୍ଡିଆନ୍ ଲିଷ୍ଟ ତିଆରି କରିଛନ୍ତି। ଯେହେତୁ ପାଣ୍ଡିଆନ୍ ଏବଂ ବବି ଦାସଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ଅଛି, ସେଥିରେ ମାନସ ମଙ୍ଗରାଜ ନାଁ ତ ନାହିଁ, ସେ ରାଜ୍ୟସଭା ସାଂସଦ ଅଛନ୍ତି, ଏମାନେ ପଛପଟର ଖଳନାୟକ, ଏମାନେ ହେଉଛନ୍ତି ଏନୁ ବ୍ୟାକ୍ଡୋର୍ରେ ବସିକି ଯେଉଁ ବ୍ୟାକ୍ଡୋର୍ ଅଫିସ୍ ଚଲାନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଆମକୁ ଜନ ଆକ୍ରୋଶ ଅଛି, ବିଜୁ ଜନତା ଦଳ କର୍ମୀମାନଙ୍କର ଆକ୍ରୋଶ ଅଛି ଏବଂ ରାଗରୋଷ ଅଛି। ତେଣୁ ଆମେ କାର୍ଯ୍ୟକ୍ରମ ଚଳାଇବା, ଆମକୁ କିଏ ମାନୁଛି ନା ଦେବୀ ମିଶ୍ର ମାନୁଛନ୍ତି, ଦେବୀ ମିଶ୍ର ନାଁ ରଖିଦେବା, ଦେବୀ ମିଶ୍ର ଗୋଟେ ଯେଉଁ ଗାଁରେ ଯେମିତି ବୟସ୍କ ଲୋକ ମୁରବୀ ରଖିବା, ଯାହା ସେ କାମ କିଛି କରିପାରୁନ, ସେ କ୍ଲବ୍ର ମିଟିଂର ଫଙ୍କସନ୍ର କିଛି କରିପାରୁନ, ସେ ଯେଉଁ ମନ୍ଦିରର ଅଷ୍ଟପ୍ରହରୀର, କିନ୍ତୁ ଗୋଟେ ମୁରବୀ ଲୋକକୁ ଆଗରେ ବସା ହେଇଥିବ ବୟସ୍କ ଲୋକଟାକୁ, ଏ ବଡ଼ା ବାତ ବସ, ଏମିତି କହନ୍ତିନି ବଡ଼ା ବାତ ବସ୍ତା, ହେଲା କି ଏ ଜେଜେ ଜେଜେ ହେଉଛି ତଳେଇ ବାଜି ଅଷ୍ଟପ୍ରହରୀ, କିନ୍ତୁ ଯେଉଁଟା ତିନିଟା ଟୋକା ତାଙ୍କର ଚାନ୍ଦା ଫାନ୍ଦା କଲେକ୍ସନ୍ ଗାଁ ଭିତରୁ କରିକି ଅଷ୍ଟପ୍ରହରୀଟା ସମ୍ପୂର୍ଣ୍ଣ କରିବେ। ଇଏ କଥା ହେଉଛି ସେ 2 ଜଣ ହେଉଛନ୍ତି କିଏ ଏ କାର୍ଯ୍ୟକ୍ରମ କରିବା ପାଇଁ
ସନ୍ତୁଷ୍ଟ ମିଶ୍ରଙ୍କୁ ରଖିଦେଲେ କ'ଣ କଲେ କହିଲେ ପଲିଟିକାଲ ସଚିବ, ସିଏ କ'ଣ ପୁଣି କୁଆଡ଼େ ସେ କମିଟି ପଳେଇଲା, ମୁଖପାତ୍ର କାହା କରିଦେଉଛନ୍ତି, କାହାକୁ ପ୍ୟାନେଲିଷ୍ଟ କରିଦେଉଛନ୍ତି, ସେ ଲୋକ ଠିକ୍ସେ କିଏ ଆସୁଛନ୍ତି ନ ଆସୁଛନ୍ତି, ଏଥି ତେଣୁକରି ଏକ ମୁଣ୍ଡରୁ ଯେତେବେଳେ ନ ଉଠିଛି ଯେ ଆମେ ଶାସକ ଦଳ ନୁହଁ, ଯେ ଆମେ ଯଦି ବିରୋଧୀ ଦଳ, ବିରୋଧୀ ଦଳକୁ କେମିତି ଚଲେଇବା, ବିରୋଧୀ ଦଳକୁ କେଉଁ ଢଙ୍ଗରେ ଚଲେଇବା, ଏବଂ ଯେଉଁମାନେ ଯୁବ ଚେହେରା ଛାତ୍ର ଚେହେରା ସେ ଲୋକମାନଙ୍କୁ ଯଦି ଆଗକୁ ନ ଆଣିବା ଏବଂ କାର୍ଯ୍ୟ ଦକ୍ଷତା କାର୍ଯ୍ୟ ତାଙ୍କୁ କାମ ଦେବାର ଅଛି, ସେ ପର୍ଯ୍ୟନ୍ତ ଦଳ ଚାଲିବା ଭାରି କଷ୍ଟକର ହେବ।